ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ଟିପ୍ସ କହିବି। ଯଦି ଆପଣ ଏଇ ତିନୋଟି ଟିପ୍ସକୁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଗାର୍ଲଫ୍ରେଣ୍ଡ, ଆପଣଙ୍କର ପାର୍ଟନର୍ ଆପଣଙ୍କ ବିନା ଗୋଟିଏ କ୍ଷଣ ବି ରହିପାରିବେ ନାହିଁ। ଆପଣଙ୍କୁ ମନେ ପକାଇ ପକାଇ ଥକିଯିବେ, ଆପଣଙ୍କୁ 24 ଘଣ୍ଟା ମନେ ପକାଇବେ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ପାର୍ଟନର୍ ଆପଣଙ୍କୁ ସବୁଦିନ ମନେ ପକାନ୍ତୁ, ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଆଉ ଯେଉଁ ତିନୋଟି କଥା କହିବି, ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମ ଟିପ୍ସ ହେଉଛି କି ମନେ ପଡ଼ିବା ପାଇଁ ସୁଯୋଗ ଦିଅନ୍ତୁ। ଆମେ ତାଙ୍କୁ ମନେ ପକାଇଥାନ୍ତି, ଯାହାକୁ ଆମେ ମନେ ପକାଇବାର ମଉକା ଦେଇଥାନ୍ତି, ଯିଏ ଆମଠାରୁ ଦୂରରେ ରହିଥାନ୍ତି। ଯଦି ଆପଣ ଝିଅଙ୍କ ପଛରେ 24 ଘଣ୍ଟା ଘୁରି ବୁଲିବେ, ସେ ଆପଣଙ୍କୁ କେବେ ବି ମନେ ପକାଇବେ ନାହିଁ। ଝିଅଙ୍କୁ ଆପଣଙ୍କୁ ଘଣ୍ଟାକୁ ଥରେ ମେସେଜ୍ କରୁଛନ୍ତି, ରିପ୍ଲାଏ କରୁଛନ୍ତି, କ'ଣ କରୁଛ, ହାଏ ହାଲୋ, ଏମିତି ଘଣ୍ଟାକୁ ଥରେ ନାଖେ ବାରମ୍ବାର ମେସେଜ୍, କଲ୍ କରୁଛନ୍ତି। ଆରେ ଭାଇ, ଝିଅଙ୍କୁ ମେସେଜ୍ ଉପରେ ମେସେଜ୍ କଲେ, କଲ୍ ଉପରେ କଲ୍ କଲେ, ବାରମ୍ବାର କଥା ହେବେ ଯଦି, ଝିଅ କେବେ ବି ଆପଣଙ୍କୁ ମନେ ପକାଇବେ ନାହିଁ। ଆପଣ କ'ଣ କରିବେ ନା, କଲ୍ କରିବା, ମେସେଜ୍ କରିବା କମ୍ କରିଦିଅନ୍ତୁ ଟିକେ। ଆପଣ ତାଙ୍କ ସହ କଥା ହେବା ଟିକେ କମ୍ କରିଦିଅନ୍ତୁ। ଯେତେବେଳେ ଆମ ପାଖରେ କୌଣସି ଜିନିଷ ନଥାଏ, ତେବେ ଆମେ ତାକୁ ମନେ ପକାଇଥାନ୍ତି। ଆଉ ଯେଉଁ ଜିନିଷ ଆମମାନଙ୍କ ପାଖରେ ଥାଏ, ଆମେମାନେ ତାକୁ ମନେ ପକାଇ ନଥାନ୍ତି। ଆମେମାନେ ସେହି ଜିନିଷର ଇମ୍ପୋର୍ଟାଣ୍ଟକୁ ଫିଲ୍ କରିନଥାନ୍ତି। ଆପଣ ତାଙ୍କଠାରୁ ଟିକେ ଦୂରେଇ ରୁହନ୍ତୁ, ଟିକିଏ ମେସେଜ୍ କରିବା କମ୍ କରିଦିଅନ୍ତୁ, ଟିକେ କଲ୍ କରିବା ବି ଟିକେ କମ୍ କରିଦିଅନ୍ତୁ। କିନ୍ତୁ ଟିକେ ଧ୍ୟାନ ରଖିବେ କି ଏମିତି ଅଧିକା କରିବେନି। କାହିଁକି ନା ଯଦି ଆପଣ କଲ୍ କରିବା ପୁରା କମ୍ କରିଦେଉଛନ୍ତି ନା, ଝିଅମାନଙ୍କ ମନରେ ନିଆଁ ଲାଗିଯାଇଥାଏ ଆଉ ତାଙ୍କର ଇଗୋ ମଧ୍ୟ ଜଳି ଯାଇଥାଏ ଆଉ ତାଙ୍କର ଆଟିଟ୍ୟୁଡ଼୍ ମଧ୍ୟ ବାହାରକୁ ବାହାରି ଆସିଯାଇଥାଏ। ଏବେ ଝିଅମାନେ ଭାବିଥାନ୍ତି କି ତାଙ୍କର ଏତେ ହିମ୍ମତ, ମୋତେ ଇଗ୍ନୋର କରୁଛନ୍ତି, ମୋତେ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ମୁଁ ଆଉ କଥା ହେବିନି। ଏହାଦ୍ୱାରା କଥା ବହୁତ ବଡ଼ ହେଇଯିବ। ଏମିତି କରିବେନି। ଚେଷ୍ଟା କରିବେ କି ଟିକିଏ କମ୍ କରିବା ପାଇଁ, କିନ୍ତୁ ବନ୍ଦ କରନ୍ତୁ ନାହିଁ। ଦ୍ୱିତୀୟ ଟିପ୍ସ ହେଉଛି କି ନା କରିବାର ହିମ୍ମତ ରଖନ୍ତୁ ଆଉ ନା କହିବା ଶିଖନ୍ତୁ। ଯେବେ ଆପଣଙ୍କ ଭିତରୁ ଆବାଜ ଆସୁଥିବ କି ଝିଅକୁ ମେସେଜ୍ କରିବି, ପଟିଯିବ, ସେଟ୍ ହେଇଯିବ, ତ ଆପଣଙ୍କୁ କହିବାକୁ ହେବ କି ନା। ଆପଣଙ୍କ ମନ ବାରମ୍ବାର କହୁଥିବ କି ତାଙ୍କର ମେସେଜ୍ ଆସିଲାଣି, ତୁରନ୍ତ ମେସେଜ୍ କରିଦେବି, କିନ୍ତୁ ଆପଣଙ୍କୁ କହିବାକୁ ହେବ କି ନା। ଯେବେ ଝିଅ ଆପଣଙ୍କୁ କୌଣସି କାମ କରିବା ପାଇଁ କହୁଛନ୍ତି, ତ ଏନଜୋଡ଼ ହେବାରୁ ନିଜେ ନିଜକୁ ଅଟକାନ୍ତୁ। ସବୁ ଜିନିଷରେ ହଁ କରିବା ବନ୍ଦ କରନ୍ତୁ। ଯେଉଁ ଜିନିଷ ଯେତିକି କମ୍ ହୋଇଥାଏ, ସେତିକି ଅଧିକା ଇମ୍ପୋର୍ଟାଣ୍ଟ ହୋଇଥାଏ। ଯେଉଁ ଜିନିଷ ଯେତିକି କମ୍ ହେବ, ଆମକୁ ସେହି ଜିନିଷର ଇମ୍ପୋର୍ଟାଣ୍ଟ ଅଧିକା ଫିଲ୍ ହୋଇଥାଏ। ଯଦି ଆପଣଙ୍କର ଇମ୍ପୋର୍ଟାଣ୍ଟକୁ ଆଣିବାକୁ ଚାହୁଁଛନ୍ତି, ଆପଣଙ୍କର ଇମ୍ପୋର୍ଟାଣ୍ଟକୁ ବଢ଼ାଇବାକୁ ଚାହୁଁଛନ୍ତି, ତ ଝିଅକୁ ନା କହିବାକୁ ପଡ଼ିବ। ଯଦି ଝିଅମାନେ କୌଣସି କାମ କରିବାକୁ କହୁଛନ୍ତି, ତ ସବୁଥିରେ ହଁ କରନ୍ତୁ ନାହିଁ। କୁହନ୍ତୁ କି ମୁଁ ବିଜି ଅଛି, ମୁଁ କରିପାରିବି ନାହିଁ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ ସେ ଇମ୍ପୋର୍ଟାଣ୍ଟ ଭାବନ୍ତୁ, ତ ନୋ କହିବା ଶିଖନ୍ତୁ ଆଉ ନା କହିବା ଶିଖନ୍ତୁ। ତୃତୀୟ ଟିପ୍ସ ହେଉଛି କି ଆପଣ ଚେଷ୍ଟା କରନ୍ତୁ କି ଯେତେବେଳେ ଆପଣ ତାଙ୍କ ସହ କଥା ନ ହେଉଛନ୍ତି, ତେବେ ମଧ୍ୟ ସେ ଆପଣଙ୍କୁ ମନେ ପକାନ୍ତୁ। ଆପଣ ଏହାଦ୍ୱାରା ସୋସିଆଲ ମିଡ଼ିଆର ସାହାରା ନେଇପାରିବେ। ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଏହାର ବି ସାହାରା ନେଇପାରିବେ। ଷ୍ଟୋରି ଦିଅନ୍ତୁ ତାଙ୍କୁ ମେନସନ୍ କରିକି। ଏମିତି ନ ହେବା ଦରକାର କି ଝିଅ ଆଉ କାହା ସହ କଥା ହେଉଛନ୍ତି। ଏମିତି ନ ହେବା ଦରକାର। ସିଏ କେବଳ ଆପଣଙ୍କ ସହ କଥା ହେଉଥିବା ଦରକାର। ଯଦି ଏହି ତିନୋଟି ଟିପ୍ସ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଫ୍ରେଣ୍ଡ, ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କର ପାର୍ଟନର୍ ଆପଣଙ୍କୁ 24 ଘଣ୍ଟା ମନେ ପକାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ ବନ୍ଧୁମାନେ, ନମସ୍କାର।